to me click. ଭାଇ, ଜୟ ଜଗନ୍ନାଥ। ଆମେ ଏବେ ଆସିକି ପହଞ୍ଚିଛୁ ନଲତିଗିରି ଗୁମ୍ଫାରେ। କ'ଣ ଏତେ ଭିଡ଼ ତ ଲାଗୁଛି! ଏ ଓଡ଼ିଶା ଟୁରିଜିମ୍ ମାନ୍ୟତା ପ୍ରାପ୍ତ। ବହୁତ ଟୁରିଜିମ୍ ଆସୁଛନ୍ତି ବୁଲିବା ପାଇଁ। ଆଜି ଡିସେମ୍ବର 25 ତାରିଖ ହେଇଥିବାରୁ ବହୁତ ଗହଳି ଅଛି, ଆପଣ ଦେଖିପାରୁଥିବେ। ଏଠି ଭଗବାନ ଶ୍ରୀ ଅରକ୍ଷିତ ଦାସଙ୍କ ପୀଠ। ଏଠାରେ ସମସ୍ତ ପ୍ରକାର ଆଇଁଷ ଭୋଗ କରାଯାଏ, ଆଇଁଷ ଦ୍ରବ୍ୟ। ସେଥିପାଇଁ ଏଠାରେ ଫିଷ୍ଟ ମଧ୍ୟ କରାଯାଏ। ଫିଷ୍ଟର କୌଣସି ବାରଣ ନାହିଁ। ଭୋଜି ବହୁତ, ଭୋଜି ଭାତ ବହୁତ ମାତ୍ରାରେ ଏପଟେ କରନ୍ତି ଠାକୁରଙ୍କ ପାଖରେ ମଧ୍ୟ। ବର୍ତ୍ତମାନ ଆପଣ ମନ୍ଦିର ଦେଖିଲେ। ଆମେ ମନ୍ଦିରର ଚତୁଃପାର୍ଶ୍ୱ ମଧ୍ୟ ବୁଲିକି ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଆମେ ମନ୍ଦିରର ପଛପଟକୁ ଯାଉଛୁ। ମନ୍ଦିର ବହୁତ ଗହଳି ଥିବାରୁ ଆମେ ଭିତରକୁ ଯାଉନୁ। ଏଇଟା ମନ୍ଦିରର ପଛପଟ। ମନ୍ଦିର ପୁରା ସ୍ୱତନ୍ତ୍ର, ପୁରା ପାହାଡ଼ ଉପରେ ଉପସ୍ଥିତ। ବର୍ତ୍ତମାନ ଦେଖନ୍ତୁ, ଆମେ ସାଇଡ଼ରେ ବୁଲୁଛୁ। ସାଙ୍ଗମାନଙ୍କ ସାଙ୍ଗରେ ଆସିଛୁ ବୁଲିବା ପାଇଁ। ଚାଲନ୍ତୁ, ଆଗକୁ ଦେଖିବା କ'ଣ କ'ଣ ଏଠି ସବୁ ଅଛି। ବର୍ତ୍ତମାନ ଦେଖନ୍ତୁ, ଆମେ ମନ୍ଦିରର ପଛପଟକୁ ଯାଉଛୁ। ପଛପଟକୁ ଗଲେ ଆପଣ ଦେଖନ୍ତୁ, ଏହାର ନଜାରାଟା ଦେଖନ୍ତୁ। ବହୁତ ହାଇଟ୍ରେ ହେଇଥିବାରୁ, ପାହାଡ଼ ଉପରେ ଠାକୁର ଅବସ୍ଥିତ ଥିବାରୁ ବହୁତ ଛୋଟ ଲାଗୁଛନ୍ତି। ଛୋଟ ଛୋଟ ବିଲ ସବୁ ଦେଖାଯାଉଛି, ଗଛ ସବୁ ଛୋଟ ଲାଗୁଛନ୍ତି। ବର୍ତ୍ତମାନ ଆମେ ତଳକୁ ତଳକୁ ଖସୁଛୁ। ଏଇଟା ପଛପଟ। ଦି ସାଇଡ଼ରେ ରାସ୍ତା ଅଛି। ଆଗ ପଟେ ରାସ୍ତା ଅଛି, ପଛପଟେ ମଧ୍ୟ ରାସ୍ତା ଅଛି। ଆମେ କିଛି ଅଳ୍ପ କିଛି ପାହାଚ, 30ଟା ପାଖାପାଖି ପାହାଚ ଖସିଲା ପରେ ସାଇଡ଼ରେ, ଲେଫ୍ଟ ସାଇଡ଼ରେ ଗୋଟେ ରାସ୍ତା ଅଛି, ଯେଉଁଟାକି ସେପଟେ ରୋଡ଼ ତିଆରି ହେଇଛି ପାହାଡ଼କୁ ଗାଡ଼ି ଧରିକି ଆସିବା ପାଇଁ। ଏଇଟା ପଛପଟ। ଆଗ ପଟେ ମଧ୍ୟ ଆଉ ଗୋଟେ ରୋଡ଼ ତିଆରି ହେଇଛି। ବର୍ତ୍ତମାନ ଆମେ ସେଇ ପଟକୁ ଯିବା। ସେଇ ପଟକୁ ଗଲେ ପୁରା ଦୃଶ୍ୟ ଦେଖିପାରିବା, ପୁରା ପାହାଡ଼ର ଦୃଶ୍ୟ। କେତେ ହାଇଟ୍ରେ ପାହାଡ଼, ଗଛ ଗୁଡ଼ା ବହୁତ ଛୋଟ ଛୋଟ ଲାଗୁଛନ୍ତି ବିଲରେ। ବହୁତ ଶାନ୍ତି ଅନୁଭୂତ ହେଉଛି ଏ ଜାଗା। ଆପଣମାନେ ମଧ୍ୟ ଏଠାକୁ ବୁଲିବାକୁ ଆସନ୍ତୁ, ବହୁତ ଭଲ ଜାଗା। ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପାହାଡ଼ ଉପରୁ ବିଲ ଗୁଡ଼ା ବହୁତ ଛୋଟ ଛୋଟ ଲାଗୁଛି। ଗଛ ଗୁଡ଼ା ମଧ୍ୟ ବହୁତ ଛୋଟ ଛୋଟ ଦେଖାଯାଉଛନ୍ତି। ବହୁତ ସୁନ୍ଦର ଜାଗା। ବର୍ତ୍ତମାନ ଆମେ ସାଙ୍ଗମାନେ ଆସିଛୁ। ଦେଖନ୍ତୁ, ବୁଲୁଛନ୍ତି ସବୁ, ଏନ୍ଜୟ କରୁଛୁ। ବର୍ତ୍ତମାନ ବୁଲିକି ପୁଣି ଆମେ ଉପରକୁ ଯାଉଛୁ। କିଛି ସମୟ ସେଠାରେ ବୁଲିଲୁ। ବର୍ତ୍ତମାନ ବୁଲିକି ଦେଖନ୍ତୁ, ଏଠାରେ ବହୁତ ମଧ୍ୟ ଫିଷ୍ଟ ହେଉଛି। ଗୋଟେ ବ୍ୟାଚ୍ ଫିଷ୍ଟ କରୁଛନ୍ତି। କେନ୍ଦ୍ରାପଡ଼ାରୁ ଆସିଛନ୍ତି। ପାଖାପାଖି 100 ପାଖାପାଖି ଲୋକ ହେବେ, ଏଠାରେ ଫିଷ୍ଟ କରୁଛନ୍ତି। ଦେଖନ୍ତୁ, ମନ୍ଦିରର ପଛପଟେ। ଚାଲନ୍ତୁ, ଆମେ ଆଗକୁ ଯିବା, ଦେଖିବା ଆଗରେ କ'ଣ ସବୁ ହେଉଛି। ଏଠାରେ ମଧ୍ୟ ଇକୋ ପାର୍କର ମଧ୍ୟ ସୁବିଧା ଅଛି। ଏବଂ ଏଠାରେ ଦେଖନ୍ତୁ, କେଉଁପରି ଭାବରେ ସମସ୍ତେ ସାଇଡ଼ରେ ସବୁ ଫିଷ୍ଟ କରୁଛନ୍ତି। ଚାଲନ୍ତୁ, ଆଗକୁ ଯିବା, ଦେଖିବା ଆଗରେ କ'ଣ ସବୁ ଅଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ପୁଣି ମନ୍ଦିରର ସାମ୍ନାରେ। ମନ୍ଦିରର ସାମ୍ନା ପଟୁ ଦେଖନ୍ତୁ, ମନ୍ଦିରର ଆଗ ପଟେ ବହୁତ ଗହଳି ଅଛି। ବହୁତ ସୁନ୍ଦର ଜାଗା। ଭିତର ବହୁତ ଗହଳି ଥିବାରୁ ଆମେ ଭିତରକୁ ଗଲୁନୁ। ଏପଟଟା ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର। ଦେଖନ୍ତୁ, ମୁଁ ତ ଆପଣଙ୍କୁ ମନ୍ଦିରର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇଲି। ଏହା ଯାଜପୁରରେ ଅବସ୍ଥିତ। ଆପଣ ନିଶ୍ଚିନ୍ତ ସମୟ ବାହାର କରିକି ଏଠିକାକୁ ବୁଲିବା ପାଇଁ ଆସନ୍ତୁ। ମୁଁ ଆଜ୍ଞା ରହୁଛି। ପୁଣି କାଲି ଏକ ଭିଡ଼ିଓରେ ଦେଖାହେବ। ବର୍ତ୍ତମାନ ଆପଣଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।